କେଦାରପୁର ଗାଁରେ ବିଶ୍ୱନାଥ ନାମକ ଜଣେ ବୃଦ୍ଧ ଚାଷୀ ଥିଲେ। ତାଙ୍କ ଜୀବନ କେବଳ କାଦୁଅ ଓ ପରିଶ୍ରମରେ ଭରି ରହିଥିଲା। ଥରେ ବର୍ଷା ନ ହେବାରୁ ତାଙ୍କ ଧାନ ଫସଲ ସମ୍ପୂର୍ଣ୍ଣ ଶୁଖିଗଲା। ଗାଁର ସମସ୍ତେ ଚିନ୍ତାରେ ପଡ଼ିଲେ। କିନ୍ତୁ ବିଶ୍ୱନାଥ ହତାଶ ନ ହୋଇ ଗୋଟିଏ ନୂଆ କୂଅ ଖୋଳିବା ଆରମ୍ଭ କଲେ। ଗାଁର ଯୁବକମାନେ ତାଙ୍କର ଏହି କାମକୁ ଦେଖି ପ୍ରେରଣା ପାଇଲେ ଓ ତାଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଲେ। ଶେଷରେ ସେମାନେ ପାଣି ପାଇଲେ। ବିଶ୍ୱନାଥ ସେହି ପାଣିରେ କମ୍ ସମୟରେ ହେଉଥିବା ମୁଗ ଡାଲି ଚାଷ ଆରମ୍ଭ କଲେ। ତାଙ୍କର ବୁଦ୍ଧି ଓ ସାହସ ଯୋଗୁଁ ସେ କେବଳ ନିଜ ପରିବାରକୁ ବଞ୍ଚାଇଲେ ନାହିଁ, ବରଂ ଗାଁକୁ ମଧ୍ୟ ନୂଆ ରାସ୍ତା ଦେଖାଇଲେ। ଶିକ୍ଷା ବିପଦ ସମୟରେ ବୁଦ୍ଧି ଓ ସାହସର ସହିତ କାମ କଲେ ସଫଳତା